ଶେଷରେ ମୋର୍ଲା ମଣିଷକୁ ବି ଛାଡ଼ିଲେନି। ନକଲି ପ୍ରମାଣପତ୍ରରେ ବାର ବାର ମୃତ ଦର୍ଶାଇ ମୃତ ଶ୍ରମିକ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। ଶେଷରେ ହେଲା ମହା ଖୁଲାସା। ଯୋଉ ଦିନ କାର୍ଡ ପଞ୍ଜୀକରଣ ସେଇଦିନ ମୃତର ପ୍ରମାଣପତ୍ର ଦେଖାଇ ଗୋଟିଏ ଆକାଉଣ୍ଟକୁ ବାର ବାର ଟଙ୍କା ଯାଉଥିଲା। ଏମିତି ନୃଶଂସ ଯେ ମୃତ ଶ୍ରମିକ ନାଁରେ ବି ଘୋଟାଲା କରିବାକୁ ପଛଉନଥିଲେ। ମୃତ ନିର୍ମାଣ ଶ୍ରମିକଙ୍କ ନାମରେ ଜାଲିଆତି କରି ଶ୍ରମ ବିଭାଗ କୋଟି କୋଟି ଟଙ୍କାର ଘୋଟାଲା କରିଥିବା ନେଇ ଶେଷରେ ଖୁଲାସା ହୋଇଛି। ଘଟଣାଟି ରାୟଗଡ଼ା ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଘଟିଛି। ଚଞ୍ଚକତା କରି ନକଲି ମୃତ୍ୟୁ ପ୍ରମାଣପତ୍ର ଦେଖାଇ ସରକାରଙ୍କ କୋଟି କୋଟି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗରେ ତଦନ୍ତ ହେଉଥିବା ଜଣାପଡ଼ିଛି। ମୃତ ଶ୍ରମିକଙ୍କୁ ବାରମ୍ବାର ମୃତ ଦର୍ଶାଇ ଟଙ୍କା ଆତ୍ମସାତ କରାଯାଇଛି। ସବୁଠାରୁ ବିସ୍ମୟ ଓ ବିଡ଼ମ୍ବନାର କଥା ଯେ ଗୋଟିଏ ମୋବାଇଲ ନମ୍ବରରେ ପଞ୍ଜୀକୃତ 30ରୁ ଉର୍ଦ୍ଧ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଥିବା ବେଳେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଏକାଧିକ ଥର ଟଙ୍କା ଦେଇ ଯୋଜନା ଭିତ୍ତିକ ରୂପେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସହାୟତା ରାଶିକୁ ବାଟମାରଣା ହୋଇଥିବା ଦେଖାଦେଇଛି। ଏଭଳିକି ଯେଉଁଦିନ ନିର୍ମାଣ ଶ୍ରମିକ କାର୍ଡ ପଞ୍ଜୀକରଣ ହୋଇଛି ସେହିଦିନ ହିଁ ମୃତ୍ୟୁ ହୋଇଥିବା ଦର୍ଶାଇ ଟଙ୍କା ଆତ୍ମସାତ ହୋଇଥିବା ସୂଚନା ମିଳିଛି। ମୃତ ଶ୍ରମିକଙ୍କ ପରିବାରବର୍ଗଙ୍କୁ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି, ଯାହାକୁ ଢାଲ କରି ଶହ ଶହ ମୃତ ଶ୍ରମିକଙ୍କ ନାମରେ ଜାଲିଆତି କରି ଗତ 2 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଛି। ଉକ୍ତ ବିଷୟ ନେଇ ତଦନ୍ତ ପାଇଁ ଆସିଥିବା ଓଏସ୍ଡି ପ୍ରଶାନ୍ତ ବଳିଆର ସିଂଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଘଟଣାର ସତ୍ୟତା ଅନୁଧ୍ୟାନ କରି ସରକାରଙ୍କୁ ସୂଚନା ପ୍ରଦାନ କରାଯିବ। ନିର୍ମାଣ ଶ୍ରମିକମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୋଟେ ଥିଲା, ସେ ସ୍କିମ୍ଟାକୁ କିଛି ଅପ୍ରତି ଅଫିସରମାନେ ମିଶିକି ଗୋଟେ ଗୋଟେ ଶ୍ରମିକ ନାଁରେ 2 ଥର ମଧ୍ୟ ବିଲ୍ କାଉଛନ୍ତି। ତ ଏଇଟା ଯଦି ଠିକ୍ ଭାବରେ ଯଦି ସେ ରେଟ୍ର ତଦନ୍ତ ଠିକ୍ ଭାବରେ ଯଦି ନହେଲେ ନିଶ୍ଚିତ ଭାବରେ ଏ ଲେବର ଅଫିସର ଯେଉଁ ଘୋଟାଲାଟାକୁ ମୁଁ ବିଧାନସଭାକୁ ଉଠେଇବି ଏବଂ ଆର ସତ୍ୟସତ୍ୟତା କ'ଣ ତାର ବାହାରିବା ଦା ମୁଁ ଛାଡ଼ିଦେବି। ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।